Day 7 in Hyderabad. ତ ଆଜି ସଣ୍ଡେ, ତ ମନ୍ଦିରକୁ ଯିବା। ଆଜିର କ୍ଲାଇମେଟ୍, ଆଜି ହେଇଛି ମସଲା ଉପମା ଆଉ ଚଟନି। ତ ଏବେ ମନ୍ଦିରକୁ ଯିବା। ଏଠି ଏକ ପାଖ ମନ୍ଦିର ଗୋଟେ ଅଛି, ତ ସେଠିକି ଯିବି। ଶିବ ମନ୍ଦିର, ଦୁର୍ଗା ମହାପ୍ରଭୁ ଆଉ ଗଣେଶ ମହାପ୍ରଭୁଙ୍କର ମନ୍ଦିର ମିଶିକିରି ଅଛି। ତ ସେଠି ଦର୍ଶନ କରିକିରି ଆଉ ଗୋଟେ ମନ୍ଦିର ଆସିଲି ହେରି। ମା ଦୁର୍ଗାଙ୍କ ମନ୍ଦିରଟା, ଏଟା ସ୍ପେଶାଲ୍ ବଡ଼ ମନ୍ଦିରଟା, ବହୁତ ଭିଡ଼ ହୁଏ ନବରାତ୍ରରେ। ତ ଏଠି ଦର୍ଶନ କଲି, ମହାପ୍ରଭୁଙ୍କୁ ଦୀପ ଲଗେଇକିରି ରୁମ୍କୁ ରିଟର୍ନ କଲି। ରୁମ୍କୁ ରିଟର୍ନ କରିବା ବାଟରେ ହରିଦୋସା ନାମକ ଏକ ଟିଫିନ୍ ସେଣ୍ଟର ପଡ଼େ, ତ ସେଠିକି ଗଲି। ତ ସେଠି ଯିବା, ଇଡ଼ଲି ଖାଇବା। ତ ସେଠି ଇଡ଼ଲି ଅର୍ଡ଼ର କଲି, କିନ୍ତୁ ଇଡ଼ଲି ଯାହା ପୁରା କଞ୍ଚା ଥିଲା, ସେତେ ମୋତେ ଖାସ୍ ଲାଗିଲାନି। କିନ୍ତୁ ବହୁତ ଭଲ ହୋଟେଲଟା ବୋଲି ସମସ୍ତେ କହୁଛନ୍ତି ହାଇଦ୍ରାବାଦର, ତ ସେଠି ଖାଇଲି। ତ ଏଠି ଲାପଟପ୍ର ଇସ୍ୟୁ ଥିଲା, ଭାଇକି ପଚାରିକି ରିସଲ୍ଭ କରିବାକୁ ଚେଷ୍ଟା କଲି, କିନ୍ତୁ ହେଲାନି। ତ ଏବେ ସାଙ୍ଗ ସହ ମିଶିକିରି ଯିବୁ ଗୋଟେ ମାର୍କେଟ। ପ୍ରତି ସଣ୍ଡେରେ ହିଁ ସେ ମାର୍କେଟଟା ଓପେନ୍ ହୁଏ। ତ ମେଟ୍ରୋରେ ଯିବୁ। ତ ମେଟ୍ରୋ ପଳେଇ ଆସିଲା ଆମର। ମେଟ୍ରୋକୁ ଏଣ୍ଟର କରିକି ଗଲୁ। ବହୁତ ଭିଡ଼ ଥିଲା ମେଟ୍ରୋରେ। ତ ମେଟ୍ରୋ ଏଣ୍ଟର କଲୁ, କରିକିରି ଯିବୁ ଏବେ। ତ ସେ ମାର୍କେଟକୁ ଏବେ ଯିବୁ। ତ ପଳେଇ ଆସିଲା ଆମ ଷ୍ଟେସନ୍। ତ ଏବେ ଯିବା ସେଠିକି। ଯଦି ଆପଣ ଯାଆନ୍ତି, ତ ମୋବାଇଲ କି ସତର୍କ ରଖନ୍ତୁ ଆଉ ବ୍ୟାଗ୍ ଯଦି ଧରିକି ଯାଇଥିବେ ବି ସତର୍କ କରି ନେବେ ଟିକେ। ଆପଣ ଯେବେ ବି ସଣ୍ଡେରେ ଆସିବେ, ଆପଣଙ୍କୁ ବହୁତ ସାରା ଭିଡ଼ ଦେଖିବାକୁ ମିଳିବ। ବହୁତ ସାରା ଘଣ୍ଟା ମିଳେ ଆଉ ସୁ ମିଳେ ଏଠି। ଭଲ ଘଣ୍ଟା ଆଉ ସୁ ହିଁ ପାଇପାରିବେ। ଡ୍ରେସ୍ ଏତେ ଖାସ୍ ଲାଗିଲାନି ମୋତେ, ଦେଖିଲି। ବହୁତ ସାରା ଭିଡ଼, ବହୁତ ଲମ୍ବା ମାର୍କେଟଟା, ମିନିମମ୍ 2 କିଲୋମିଟର ପାଖାପାଖି ହେବ ସେ ମାର୍କେଟ। ତ ଏଠି ବିଏମ୍ସି ବାଲା ପଳେଇ ଆସିଲେ, ଯେତିକି ସବୁ ଷ୍ଟଲ୍ ପକାଇଥିଲେ ସମସ୍ତେ ବାହାର କରୁଛନ୍ତି। ତ ରୁମ୍କୁ ପୁଣି ରିଟର୍ନ। ତ ମେଟ୍ରୋର ଅପେକ୍ଷା, ତ ମେଟ୍ରୋ ଆସିବ। ମେଟ୍ରୋ ଆସିଲେ ପୁଣି ରୁମ୍କୁ ରିଟର୍ନ ଯିବୁ। ତ ଆମର ମେଟ୍ରୋ ପଳେଇ ଆସିଲା, ତ ମେଟ୍ରୋରେ ଚଢ଼ିବା। ଏଇଟା ଗଲାବେଳେ ବି ବହୁତ ଭିଡ଼ ଥିଲା, ଆସିଲା ବେଳେ ବି ବହୁତ ଭିଡ଼ ଅଛି। ତ ଏଇଟା ହେଉଛି ମାର୍କେଟଟା, ଦେଖନ୍ତୁ କେତେ ଭିଡ଼, କେତେ ଲମ୍ବା ମାର୍କେଟଟା। ତ ପୁଣି ଆମ ଷ୍ଟେସନକୁ ପଳେଇ ଆସିଲୁ। ଆସିଲା ବେଳେ ଗୋଟେ ମଲ୍ଟେ ଥିଲା, ସେ ମଲ୍କୁ ଗଲୁ। ସେ ଷ୍ଟେସନରେ ହିଁ ସେ ମଲ୍ଟା ଅଛି। ଏବେ ସନ୍ଧ୍ୟାରେ ଯିବୁ, ଗୋଟେ ଲିପ୍ କେୟାର ଆଣିବୁ, କାରଣ ଏବେ 3 ଦିନ ହେଲା ଶୀତ ଟିକେ ବଢ଼ିଛି। ତ ଲିପ୍ କେୟାରଟା କିଣିକି ପୁଣି ରୁମ୍କୁ ରିଟର୍ନ। ତ ରିଟର୍ନ କଲାବେଳେ ଟିଫିନ୍ ଟିକେ କଲୁ, ସନ୍ଧ୍ୟା ଟିଫିନ୍। ତ ଟିଫିନ୍ ଖାଇକି ପୁଣି ରୁମ୍କୁ ରିଟର୍ନ। ଏଇଟା ହେଉଛି ରାତିର ଖାଇବା। ଏତେ ସ୍ପେଶାଲ୍ ହେଇନଥିଲା, ତ ବାହାରୁ ଟିକେ ଚିପ୍ସ ଟିକେ ଆଣିକିରି ଖାଇଲି। ତ ପୁଣି ଚାଲିବାକୁ ଗଲୁ ଖାଇକିରି, ଚାଲିକି ପୁଣି ରୁମ୍କୁ ରିଟର୍ନ। ତ ଏବେ ହେଲାଣି 12ଟା, ଥଣ୍ଡା ବହୁତ ହେଉଛି, ତ ବାହାରକୁ ଆଜି ଆଉ ଗଲୁନୁ। ତ ଦେଖା ହେବା ପୁଣି ଆଉ ଗୋଟେ ବ୍ଲଗ୍ରେ। Thank you.